ଓମ୍ ସାଇରାମ। ମୁଁ ଯେଉଁ ଗପଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ତ ପ୍ରକୃତରେ ସେ ଲୋକଟିର ଚାରିଜଣ ସ୍ତ୍ରୀ କିଏ ଥିଲେ, ତ ତାହାର ଭିଡ଼ିଓ ହିଁ ଆଜି ବନାଉଛି। ପ୍ରକୃତରେ କିଏ ଥିଲେ ସେ ଚାରିଜଣ ସ୍ତ୍ରୀ, ମୁଁ ଆଜି ହିଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ କହୁଛି। ବାସ୍ତବରେ ସେ ଲୋକଟିର ସେ ଚାରିଜଣ ସ୍ତ୍ରୀ ନଥିଲେ, ଥିଲା ତା'ର ଚାରୋଟି ଅବସ୍ଥା। ଚତୁର୍ଥ ସ୍ତ୍ରୀ ଯିଏ କହିଥିଲା, ତୁମେ ମଲା ପରେ ମୁଁ ବାପ ଘରକୁ ଚାଲିଯିବି, ସିଏ ଆଉ କେହି ନୁହେଁ, ଆମର ଏ ରକ୍ତ ମାଂସ ଗଢ଼ା ଶରୀର। ଆମେ ମଲା ପରେ ଆମ ଶରୀର ଆଉ ଆମର ହେଇକି ନଥାଏ। ତୃତୀୟ ସ୍ତ୍ରୀ ଯିଏ କହିଥିଲା, ତୁମେ ମଲା ପରେ ମୁଁ ଅନ୍ୟତ୍ର ବିବାହ କରିବି, ସିଏ ହେଉଛି ଆମେ ଆମ ଜୀବନ କାଳ ମଧ୍ୟରେ ଯାହା ବି ଧନ ଅର୍ଜିଥିବା, ସେସବୁ ଅନ୍ୟ କେହି ହିଁ ନେଇଯିବ। ଦ୍ୱିତୀୟ ସ୍ତ୍ରୀ ଯିଏ କହିଥିଲା, ମୁଁ ତୁମକୁ ଶ୍ମଶାନ ଠାରୁ ଅଧିକ ବାଟ ଯାଏଁ ତୁମ ସହ ଯାଇପାରିବିନି, ସେ ହେଉଛି ଆମର ସମ୍ପର୍କୀୟ, ଯିଏକି ଆମେ ମଲା ପରେ ସେମାନେ ଆମକୁ ଯେତେ ବି ଭଲ ପାଉଥାନ୍ତୁ ନା କାହିଁକି, ଶ୍ମଶାନ ଠାରୁ ଅଧିକ ବାଟ ନେଇପାରିବେନି। ପ୍ରଥମ ସ୍ତ୍ରୀ ଯିଏ କହିଥିଲା, ମୁଁ ତୁମ ସହ ସବୁବେଳେ ଅଛି, ସେ ହେଉଛି ଆମର କର୍ମଫଳ। ଆମେ ଭଲ ମନ୍ଦ ଯାହା ବି କର୍ମ କରୁଛେ, ସେ ସବୁବେଳେ ଆମ ସହିତ ଅଛି। ବାକି ରହିଲା ଆମେ କର୍ମଟା କେମିତି କରିବା, ଭଲ କରିବା ନା ମନ୍ଦ କରିବା, ସେଇଟା ଆପଣମାନଙ୍କ ଉପରେ, ମୋ ଉପରେ ଡିପେଣ୍ଡ କରେ।